ଫେରିଲେ କିଶୋର ଭାଇ ପୁଣି ମାର୍କେଟରେ ହଇଚଇ ସୃଷ୍ଟି କରିବ କିଶୋର ଭାଇଙ୍କର ମଟନ ଝୁଳ। ଏଣିକି ପୁଣି ଖାଇବା କିଶୋର ଭାଇଙ୍କର ମଟନ। ବହୁଦିନ ଧରି ସେବା ଯୋଗାଇବାରେ ବିଫଳ ହୋଇଥିଲେ କିଶୋର ଭାଇ। ବହୁ ଗ୍ରାହକ ମଧ୍ୟ ମଟନ ଖାଇବାକୁ ଆସି ଦୋକାନ ବନ୍ଦ ଥିବାରୁ ଫେରି ଯାଉଥିଲେ। ଏବେ କିନ୍ତୁ ପୁଣି ନୂଆ ରୂପରେ ନୂଆ ଢଙ୍ଗରେ ଦୋକାନ ଖୋଲିଛନ୍ତି କିଶୋର ଭାଇନା। ପୁଣି ବସିଲାଣି କିଶୋର ଭାଇଙ୍କର ମଟନ ହଣ୍ଡା। ପୁରୁଣା ଠିକଣାକୁ ପୁଣି ଫେରିଛନ୍ତି କିଶୋର ଭାଇ। ପୂର୍ବରୁ କିଶୋର ଭାଇଙ୍କ ଏହି ଆଉଟଲେଟ୍ ସୈନିକ ସ୍କୁଲ ପାଖରେ ଥିଲା। ଠିକ୍ ସେହି ଜାଗାରେ ହିଁ ପୁଣି ଥରେ ଲୋକଙ୍କୁ ଉଷୁନା ଭାତ ଆଉ ମଟନ ଝୋଳ ପରଷିବାକୁ ପ୍ରସ୍ତୁତ ହେଉଛନ୍ତି କିଶୋର ଭାଇ। ତା ସହିତ ଦୁଇ ଦୁଇଟି ଦୋକାନ, ସନ୍ଧ୍ୟାରେ ଫାଷ୍ଟଫୁଡ୍ ଆଉ ସକାଳେ ମିଲ୍ସ। ତେବେ ଆଜି ସନ୍ଧ୍ୟାଠାରୁ ହିଁ ପୁଣି ଆରମ୍ଭ ହେବ କିଶୋର ମଟନ। ତେବେ କିଶୋର ଭାଇଙ୍କର ପ୍ରିୟ ଗ୍ରାହକମାନଙ୍କୁ ଅନୁରୋଧ, ଆସନ୍ତୁ ଆଉ ପୁଣି ଥରେ କିଶୋର ଭାଇଙ୍କର ସେ ସୁଆଦିଆ ଭାତ ଆଉ ମଟନକୁ ଖାଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।